ତୁରୁମୁଙ୍ଗାରୁ ଫେରିଲା ବାଟରେ ଗୋଟେ ଗିଧିବାସ ବୋଲି ଗାଁଟେ ପଡ଼େ। ସେ ପାଖରେ ଗୋଟେ ଛୋଟ ଜଙ୍ଗଲଟେ ଅଛି। ସେ ପାଖରେ ଗୋଟେ ପାଣିପୋଷି ନାଳଟେ ମଧ୍ୟ ଅଛି। ସେଠି କିଛି ଗଛ ଅଛି। ସେ ଦେଖିଲି, ସେ ଗଛ ତଳେ ଆସନଟେ ବିଛା ହେଇଛି ଆଉ ସେଠି ଛୋଟ ଛୁଆଟେ ଶୋଇଛି। ଛୁଆଟାକୁ ଦେଖିଲି, 5-6 ମାସର ଛୁଆ, ବସି ବି ଜାଣିନଥିବ ବୋଧେ। ପେଟେଇକି, ପେଟ ଆଉଜିକି କାନ୍ଦୁଛି। ପାଖକୁ ଯାଇକି ଦେଖିଲି ନା, ସେ ଝାଡ଼ା ପରିସ୍ରା କରିଦେଇକି ସେଠି ଆଉଜିକି ପଡ଼ିଛି, କାନ୍ଦୁଛି ସେ ଛୁଆଟା। ସେ ପାଖରେ ଦେଖିଲି, ସବୁଆଡ଼େ ଦେଖିଲି, ହେଲେ କାହାକୁ ମୁଁ ଦେଖିପାରିଲିନି। ସେଇଠୁ ଟିକେ ପାଖରେ ଗଛ ଆଉଡ଼ା ତଳେ ତା ମା ସେଠି ବିଲ କାମ କରୁଥିଲା। ହେଲେ ମୁଁ ତାକୁ ଦେଖିନି, ସେ ତା ମା ମୋତେ ଦେଖିଛି। ମୁଁ ଦେଖିଲି, ସବୁଆଡ଼େ ତା ମଇଳା ହେଇଯାଇଛି ସେ ଛୁଆର। ସେ ଛୁଆଟାକୁ ଧରିକି ମୁଁ ଆଣିଲି। ମୋ ଡିକିରେ ଷ୍ଟୋଲ୍ ଥିଲା। ସେ ଷ୍ଟୋଲ୍ ବାହାର କରୁଛି ବେଳକୁ ତା ପାଟି କରୁଛି ଆଉ ମୋ ଛୁଆକୁ ନେଇଯାଉଛି, ମୋ ଛୁଆକୁ ନେଇଯାଉଛି କହିକି ସେ ପାଟି କରୁଛି। ମୋ ପାଖକୁ ଆସିଲା। ମୁଁ କହିଲି, ନାଇଁ, ଛୁଆଟା ତୁମର ଝାଡ଼ା ପରିସ୍ରା କରିଦେଇଛି ତ, ମୁଁ ଷ୍ଟୋଲ୍ଟା ବାହାର କରୁଥିଲି, ସେମିତି କିଛି ନାହିଁ। ତା ମା ସେ ପାଖରେ ଛୁଆଟାକୁ ତାକୁ ଧରିକି ମାନେ ବସିଲା, ସେଠି କ୍ଷୀର ପିଆଇଲା। ତାପରେ ମୁଁ ଦେଖିଲି, ତା ମାଆର ବୟସ 13-14 ବର୍ଷ ହବ। ପଚାରିଲି, ତୁ ତାର ମା ବଡ଼କୁ? ସେ କହିଲା, ହଁ। ତୁ ପାଠ ପଢ଼ୁଥିଲୁ ନା ବଡ଼? ସେ କହିଲା, ମୁଁ ଏଇଟ୍ କ୍ଲାସ୍ ପଢ଼ୁଥିଲି। ତୁ କାମ କରିବାକୁ ଆସିଛୁ? ସେ କହୁଛି, ମୁଁ ବିଲ କାମ କରିବାକୁ ଆସିଛି, ନହେଲେ ଏ ଛୁଆଟିର ମୋର ଖାଇବାର ଯତ୍ନ କିଏ ନେବ? ମୁଁ ତାକୁ ପଚାରିଲି, ତୁ ବାହା ହେଇଛୁ ନା? ସେ କହିଲା, ନାଇଁ, ମୁଁ ହେଇନି ଆଉ ସେ ପିଲା ବାଙ୍ଗଲୋର ପଳେଇଛି। ତ ତୋର ଗୋଟେ ଛୋଟ ଛୁଆଟା ଅଛି, ସେ ଜାଣିଛି ନା? ସେ କହିଲା, ହଁ, ସେ ଜାଣିଛି। ମୁଁ ଯେତେବେଳେ, ସେ ତା ଭାଷାରେ କହୁଥିଲା, ସେ ଯେତେବେଳେ, ସେ ଝିଅ ଯେତେବେଳେ ପ୍ରେଗନେଣ୍ଟ ରହିଲା, ସେ ତା ମା ବାପା, ତାଙ୍କ ପରିବାର ସମସ୍ତେ ଯାଇକି ସେ ଝିଅକୁ ତା ସେ ପିଲା ପାଖରେ ଛାଡ଼ିକି ଆସିଥିଲେ। ତ ଛାଡ଼ିକି ଆସିବା ଭିତରେ ରହିଛି, କହିଲା, ମୁଁ ସପ୍ତାହେ ରହିଲି, ତାପରେ ସେ ପିଲା ବାଙ୍ଗଲୋର ପଳେଇଲା। ତାଙ୍କ ପରିବାର ଲୋକ ମୋତେ ଆଉ ଜମା ଖାଇବାକୁ ଦେଲେନି। ତଥାପି ମୁଁ ସେଠି ରହିଥିଲି। ରହିକି 8-9 ମାସ ଯେତେବେଳେ ମୁଁ ଆଉ କିଛି କରିପାରିଲିନି, ସେତେବେଳେ ମୁଁ ଆଉ ଥରେ ମୋ ବାପା ମା ପାଖକୁ ମୁଁ ପଳେଇ ଆସିଲି। ସେ ପିଲା ଆଉ ଜମା ସେ ଫୋନ୍ ବି କରୁନାହିଁ କି ସେପଟେ ଅଛି କି ତାର କିଛି ଖୋଜ ମୋତେ ଆଉ କିଛି, ତା ଯେଉଁ ନମ୍ବର ଦେଇଥିଲା, ସେ ନମ୍ବର ବି ଲାଗୁନି। ସେଥିପାଇଁ ମୋର ବାପ ଘରେ ପଡ଼ି ରହିଛି ଯେ ମା ବାପା ବି ଏଠି ଝଗଡ଼ା କରୁଛନ୍ତି, ଏମିତି ଅବସ୍ଥା, ଛୁଆ ନେଇକି ତୁ ରହିଛୁ। ମୁଁ ନୀଚ ଜାତିର ଝିଅ, ସେ ପିଲା ଟିକେ ଉଚ୍ଚ ଜାତିର, ସେଥିପାଇଁ ବୋଧେ ମୋତେ ରଖିଲେ ନାହିଁ ନା କ'ଣ। ଆଉ ଘରେ ନା ଆମର ସବୁବେଳେ ଝଗଡ଼ା ଝାଣ୍ଟି ଲାଗୁଛନ୍ତି। ଆଉ ନା କାମ ନ କଲେ ଆଉ ମୋତେ କିଏ ଖାଇବାକୁ ଦେବ ନା ମୋ ଛୁଆଟାକୁ କିଏ ପୋଷିବ? ବଡ଼ ମୁଁ କହିଲି, ଦେଖିଲୁ ତ ଭଲ ପାଇବାର ପରିଣାମ। ତୁ ଯଦି ତାକୁ ଭଲ ପାଉଥିଲୁ ତ ସୀମା ଭିତରେ ତୁ ରହିଲୁନି, ତାକୁ କାହିଁକି ତା ସହିତ ଏତେ ଆଗକୁ ବଢ଼ି ଯାଉଥିଲୁ? ସେ ଏବେ ଏଇନା ତୋତେ ଅଧା ବାଟରେ କେମିତି ଛାଡ଼ିକି ଧୋକା ଦେଇକି ପଳେଇଲା, ଦେଖିଲୁ। ତାପରେ ସେ ଝିଅଟି ସେତିକି ବେଳେ କାନ୍ଦିଲା। କହିଲା, ମୁଁ ଏମିତି ଜାଣିଥିଲେ ସେତେବେଳେ ବାହା ହେବି ବୋଲି ସେ କହିଲା, ଆଉ ଏମିତି କରିବ ବୋଲି ଜାଣିଥିଲେ କହିକି ସେ କାନ୍ଦୁଛି ତାର। ମୁଁ ଯାହା ହେବାର ହେଇଯାଇଛି, ମୋ ଫୋନ୍ ନମ୍ବର ରଖ, ଆଉ ସୁବିଧା ଅସୁବିଧା ଯାହା ହେଲେ ମୋତେ ତୁ କଲ୍ କରିବୁ। ମୋ ପାଖରେ ଯାହା ଥିଲା ମୁଁ ତାକୁ ଦେଇକି ସେ ଝିଅ କଥା ହେଇକି ତା ମନ ବୋଧେ ହାଲକା ହେଇଗଲା। ସେ ଟିକେ ସେତେବେଳେ ଖୁସି ଲାଗିଲା। ଆଖିରୁ ଲୁହ ପୋଛିକି କହିଲା, ଦିଦି, ମୋ ସହିତ ଏମିତି କେହି ବି କଥା ହୁଅନ୍ତିନି, ତୁମେ ଆଜି ଯେମିତି ମୋ ସହିତ କଥା ହେଲ। ମୁଁ ନୀଚ ଜାତିର ବୋଲି ସମସ୍ତେ ମୋତେ ଘୃଣା